ମୁଁ କିଛି କହିବାକୁ ଚାହୁଁଛି। ହଁ ଝିଅ କଣ କହିବୁ କହ। ବାପା ମୁଁ ପାଠ ପଢିବି। କଣ କହିଲୁ ତୁ ପାଠ ପଢିବୁ? ନାଇଁ ନାଇଁ ପାଠ ପାଠରେ କିଛି ନାହିଁ, ଘରେ ରହ, ଘରେ କାମ କର, ପାଠ ପଢିବୁ ସେତେବେଳେ ଘୋଷା ଲଗେଇଛି। କିନ୍ତୁ କାହିଁକି ବାପା? ମା ମା ତମେ ବାପାଙ୍କୁ ବୁଝାଅ ନା। ନାଇଁରେ ମା ମୁଁ କଣ କରିବି, ତୋର ବାପା ତ ରାଜି ହେଉନାହାନ୍ତି। ମୋ ସାଙ୍ଗରେ ରହି ଘର କାମ କରେ, ରୋଷେଇ ଶିଖେ, ଘର କାମ ଲୁଗାପଟା ଛଡା ବାସନ ମଜା ଶିଖେ। ତୁ ଗଲେ ଆଉ କିଛି ଅସୁବିଧା ହବନି ତୋର, ପାଠ ପଢି କଣ କରିବୁ? ନାଇଁ ବାପା ନାଇଁ ମୁଁ ପାଠ ପଢିବି, ନାଇଁ ବାପା ନାଇଁ ମୁଁ ଯେ ପାଠ ପଢିବି ମାନେ ପଢିବି। ହେଲୋ ହେ ଟୋକି, କହିଲୁ ତୁ ପାଠ ପଢିବୁ, ଏଇନେ ସାହସ ତୋର? ଆଉ ଶୁଣୁ, ପାଠ ସାଠ କିଛି ନାହିଁ, ମାଙ୍କ ସାଙ୍ଗେ କାମ ଶିଖେ, ରନ୍ଧା ବାଢା କର, ଲୁଗା ସଫା କର, ଘର ସଫା କର, ଘର ଝାଡୁ କର, ଏସବୁ କାମ ଶିଖିଲେ ଯାଇ ସିନା ଶାଶୁ ଘରେ କାମ ଶିଖିବୁ, ନା ଶାଶୁ ଘରେ ତୁ ତଡା ଖାଇବୁ। ତୁ କଣ ପୁଅ ପିଲା ସାଙ୍ଗେ ସମାନ ହଉଛୁ? ଝିଅ ପିଲା ହେଇଛୁ, ଝିଅ ପିଲା ନାଇଁ ମୁଁ ପାଠ ପଢିବି। ଜେଜେମା କହିଲେ ବୋଲି କଣ ମୋ ପାଠ ପଢିବା ବନ୍ଦ କରିଦବ? ବାପା ଝିଅ ପିଲା କୋଉଠି ଯେ କୋଉଠି ପହଞ୍ଚିଲେଣି, କି ଆକାଶରେ ପହଞ୍ଚିଲେଣି, କି ଚନ୍ଦ୍ର ପୃଷ୍ଠରେ ପହଞ୍ଚିଲେଣି। ଝିଅ ପିଲାମାନେ କିଏ ଡକ୍ଟର, କିଏ ଇଞ୍ଜିନିୟର, କିଏ ସାଇଣ୍ଟିଷ୍ଟ, କିଏ ସ୍କୁଲ ଟିଚର। ମୁଁ ଝିଅ ପିଲା କଣ ପାଠ ପଢିବିନି? ମୁଁ ପାଠ ପଢିବି, ତମ ନାଁ ରଖିବି, ମୁଁ ଚାକିରି କରିବି, ମୁଁ ଦେଖିଦେବି ଯେ ମୁଁ ଯୋଉ ଝିଅ ପିଲା ମୁଁ କେତେ କଣ କରିପାରୁଛି। ଝିଅ ପିଲା ବି କମ ନୁହନ୍ତି। ଆଜ୍ଞା ନମସ୍କାର, ମୋ ନାଁ ରୀମା। ରୀମା ସ୍ମାର୍ଟ କମେଡି ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ହଁ ଆପଣ ଆମ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ହଁ ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେ ନାହିଁ। ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ହଁ ଝିଅକୁ ପଢ଼ାନ୍ତୁ, ଝିଅକୁ ବଞ୍ଚାନ୍ତୁ ପାର୍ଟ 2 ଦେଖିବା ପାଇଁ ଅପେକ୍ଷା କରନ୍ତୁ। ରହୁଛି, ଧନ୍ୟବାଦ।